ଆଜି ବାହାର କହୁଛି। ଟାଟୁ ବାଲା ଆସୁଛନ୍ତି, ବୁଝିପାରିଲ? ସେଥିପାଇଁ ଲାଇନରେ ଚାଲ। ତମେ ପ୍ରଥମେ ଟାଟୁ ନିଅ। ନାଇଁ, ମୁଁ ଲାଇନରେ ଯିବି, ଚାଲ। ରୁହ, ମୁଁ ଆଗ ଦେଖେ ତମ ପିଠିରେ ଟାଟୁ ଲଗେଇଛ କି ନାହିଁ। ଓ ଟାଟୁ ଥିବ ପଛପଟେ, ସମସ୍ତଙ୍କୁ ଚେକ୍ କରିବେ। ତାପରେ ତୋର ହି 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 ଆ ଅ ଅ ଆ ଆ, କାଟିଦେଲା, କାଟିଦେଲା ଶଳା। ଏଇ, ସମସ୍ତେ କ'ଣ ଦେଖୁଛ? ଆକୁ ବନ୍ଦୀ କର, ବନ୍ଦୀ କର। ଟାଟୁ କନ୍ୟା, ତମେ କ'ଣ କହିବ? କ'ଣ ପାଇଁ ତା ହାତ କାଟିଲ? ମୋ ସ୍ୱାମୀକି ନ ପଚାରିକି ମୋତେ ତମେ ବନ୍ଦୀ କରିକି ଆଣିଛ। ତମେ ଜାଣିନ ବୋଧେ ମୋ ସ୍ୱାମୀ କେତେ ଡେଞ୍ଜର। ତମ ସ୍ୱାମୀକି ତମେ ଡାକିପାର। ଏ ଟାଟୁ ବାଲିର ସ୍ୱାମୀ, ମୁଁ ତମ ଟାଟୁ ବାଲି ଡାକୁଛି, ତମେ ଜଲ୍ଦି ଆସ। ଟାଟୁ ବାଲା, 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 ଟାଟୁ ବାଲା। ନାହିଁ ବେ ଶଳା, ମୋ ମାଇକିନା ହାତରେ ପୁଣି ହାତ କରି ପିନ୍ଧେଇଛି। ରହ, ତତେ ଦଉଛି। ସେତୁପତି, ଝାଡ଼ା ହୁଅନି, କୁହ। ସମସ୍ତେ ଟାଟୁ ଲଗାଉଥିଲେ, ହେଲେ ଦେବସେନାକୁ ମୁଁ କହିଲି ସେ ଗୋଟେ ଲାଇନରେ ଯିବା ପାଇଁ। ତାପରେ ମୁଁ କହିଲି, ସମସ୍ତଙ୍କ ଲାଇନରେ ତମେ ବି ଆସ, ଟାଟୁ ଲଗେଇବ ଏକା ବେଳେ। ସେତିକି ଯାହା ମହାରାଜ। ଟାଟୁ ବାଲା, ଇଏ ତମେ କ'ଣ କରୁଛ? ତମେ ଗୋଟେ ପୀଡ଼ା ପ୍ରାଣୀକୁ ଡରଉଛ। ମୋ ମାଇକିନାକୁ କେମିତି ବନ୍ଦୀ କଲା? ଟାଟୁ ବାଲା, ଇଏ ତମେ କ'ଣ କହୁଛ? ମୋତେ କହିନି, ମୋତେ ଜଣେଇନି, ତଥାପି ମୋ ସ୍ତ୍ରୀକୁ ବନ୍ଦୀ କରି ଆସିଛି। ରହ ଟାଟୁବାଲା, ତୁ ବୋଧେ ଜାଣିନୁ ତୋ ସ୍ତ୍ରୀ କ'ଣ କରିଛି। କିଟା ହେଲା କହ ତ ମାଇକିନା। ମୋତେ ଭିଆଇପି ଲାଇନରୁ କାଟିଦେଲା। ସିଏ ମୋତେ ଲେଡିଜଙ୍କ ଲାଇନରେ ରଖିକି ମୋ ପିଠିରେ ହାତ ମାରିଲା। ସେଥିପାଇଁ ମୁଁ ତା ହାତଟା ଛିଡ଼େଇ ଦେଲି। ଭୁଲ କଲ ଟାଟୁ ମାଇକିନା। ତମେ ତା ଆଙ୍ଗୁଳି ନ କାଟିକି କାଟିଥାଇ ତ ଶଳାର ବେକ।